ପାଇଖାନାରେ ପାଞ୍ଚ ବର୍ଷ, ସେଇଠି ଖାଇବା ସେଇଠି ଶୋଇବା, ଏହିଭଳି ଦୀର୍ଘ ବର୍ଷ ହେବ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା ଦାମୋଦର ନାରୀଣ ଝୁମୁର ଭୋଳ। ବୟସ 65 ଛୁଇଁଲାଣି। ସ୍ୱାମୀ ଚାଲିଗଲା ପରେ ସେ ସମ୍ପୂର୍ଣ୍ଣ ଏକୁଟିଆ। ଘର ଖଣ୍ଡେ ଥିଲା, ବର୍ଷା ପବନରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଭାବିଥିଲେ ପରିଣତ ବୟସରେ ସରକାର ଘର ଖଣ୍ଡିଏ ଦେବେ, ସେ ମୁଣ୍ଡ ଗୁଞ୍ଜିବେ। ହେଲେ ଝୁମରଙ୍କ ପାଇଁ ଯେପରି ସରକାରୀ ସୁବିଧା କୋଶ ଦୂରରେ, ଅନେକ ଥର ପ୍ରଶାସନ ନିକଟକୁ ଧାଇଁ ଧାଇଁ ନିରାଶ ହୋଇଛନ୍ତି। ଶେଷରେ ଉପାୟ ଶୂନ୍ୟ ହୋଇ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ପାଇଥିବା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଖାଇବା ପିଇବା ସବୁ ସୁବିଧା ଲାଭ କେହି ନାହାନ୍ତି, ଗୋସେଇଆ ନାହିଁ କି ପୁଅ ନାହିଁ କି ବରଷା, ଏଇ ପାଇଖାନାରେ ରହୁଛି। ବରଷା ବରୁଷି ମେଘ ପବନ ହେଲେ ତମେ ଡାକିଲ ସେ ଡାକିଲ, ଟିକେ କାନିଟା ପକେଇ ଦିଅ ରାତିଟା। ସମସ୍ତଙ୍କୁ ସରପଞ୍ଚ, ଯେତେ ସରପଞ୍ଚ ସମସ୍ତଙ୍କୁ କୁହାହେଇଛି, ଫର ହଁ ହଁ କରୁଛନ୍ତି, କେହି ଶୁଣୁନାହାନ୍ତି। ଘର ଖଣ୍ଡିଏ କରିବି ବୋଲି ଭାବୁଛି, ଏଇଠି ମରିବି ଯିବି ଆଉ କ'ଣ କରିବି। ପାଇଖାନା ଘରେ ଯେହେତୁ ଆମ ଘର ପାଖରେ ସେ ଘର କରିଛି, ତାର ଘର ଦ୍ୱାରା ନାହିଁ, ଏଇ ଲାଟିନ୍ ଘରେ ରହୁଛି। ବର୍ଷା ପାଣି ହେଲେ ଇଏ ତା ବରଣ୍ଡାରେ ଯାଇ ଶୋଉଛି, କେଉଁଠି ରହିପାରେ, ନିଜ ସ୍ଥାନ ନାହିଁ, କରିବା କ'ଣ ବିଚିରା। ଆଉ ଯାହା ଯାହା ପରଉଳିରେ ଯାଇ ରହୁଛି ଆଉ କ'ଣ କରିବ। ସରକାର ତାକୁ ଚାହିଁବ ନିହାତି ତା ଘର ଖଣ୍ଡ ବାସ ଖଣ୍ଡ ଦେବେ, ସେ ଆପଣ ବାସ କରିକି ରହିପାରିବ ଏଠି, ଯଦି ବାସ ଖଣ୍ଡ ନ ଦେଇପାରିବେ ସେ ଆଉ କ'ଣ କରିବ। ତେବେ ସରକାରୀ ତଥ୍ୟ କହୁଛି ରାଜ୍ୟରେ 26,18,497 ଗରିବ ପରିବାରଙ୍କୁ ପକ୍କା ଘର ମିଳିଛି। ଆହୁରି ଅଧିକ 8,06,329 ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଣ ନିମନ୍ତେ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସେଥିମଧ୍ୟରୁ 57,257 ଭୂମିହୀନ ପରିବାର। ତେବେ ସେହି 26 ଲକ୍ଷ ଲୋକଙ୍କ ମଧ୍ୟରେ ଝୁମର କାହିଁକି ଆସିଲେ ନାହିଁ, କ'ଣ ଘର ଖଣ୍ଡିଏ ପାଇବା ପାଇଁ ଯୋଗ୍ୟ ନୁହନ୍ତି କି ଦାମୋଦର ନାଳିନ ଝୁମର? ଏଇଟା ବିନା ଇନକ୍ୱାରିରେ ଘର ଦିଏ, ଯେଉଁ ତାଙ୍କର ଯେଉଁ ଘର କଟିଯାଉଛି ଆମେ ବାରମ୍ବାର ଯୋଡ଼ିବା ସତ୍ତ୍ୱେ ସେ ବିନା ଇନକ୍ୱାରିରେ ସେଇଟା କଟିଛି। ଦୋଷ ଯେଉଁମାନେ ଆସୁଛନ୍ତି ଇନକ୍ୱାରି କରିବା ପାଇଁ, ସେମାନେ ବ୍ଲକ ଷ୍ଟାଫ୍ ଯେଉଁ ଆସୁଛନ୍ତି ସେମାନେ ଠିକ୍ରେ ତଦନ୍ତ କରିନାହାନ୍ତି, ତେଣୁ ତାଙ୍କୁ ଆମ ତରଫରୁ ଏକ ଅନୁରୋଧ ଦିଆଯାଉଛି ଯେ ସେ ଗୋଟେ ଯୋଗ୍ୟ ହିତାଧିକାରୀ ଯେହେତୁ ଗୋଟେ ଶୌଚାଳୟ ରହୁଛି, ତାଙ୍କୁ ତଦନ୍ତ କରି ଗୋଟେ ଘର ଦିଆଯାଉ। ଢେଙ୍କାନାଳ ସଦର ବ୍ଲକ ବେଲ୍ଟିଗିରି ଗ୍ରାମ ପଞ୍ଚାୟତର ଦାମୋଦର ନାଳୀ ଗ୍ରାମର ଝୁମର ଭୋଳଙ୍କ ପାଇଁ ଘରଟିଏ ଏବେ ସାତ ସପନ ପାଲଟିଛି। ତେବେ ତାଙ୍କ ଜୀବନ ବର୍ତ୍ତମାନ ଏକ ପାଇଖାନା ଘରେ ବିତୁଛି। ସରକାରଙ୍କୁ ଏ ନେଇ ସେ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ଅଧିକାରୀ ତାଙ୍କ କଥା ଶୁଣୁନାହାନ୍ତି। ତେବେ ବର୍ତ୍ତମାନ ଦେଖିବାର କଥା ରହିଲା ଝୁମର ଭୋଳ କେବେ ଘର ଖଣ୍ଡିଏ ପାଉଛନ୍ତି ଓ ମୁଣ୍ଡ ଗୁଞ୍ଜୁଛନ୍ତି। ଢେଙ୍କାନାଳରୁ ବିପ୍ଳବ ରାଉଲ, ଅର୍ଗସ୍ ନ୍ୟୁଜ୍।